ବିଏସ୍ଏନ୍ଏଲ୍ ଏହାର ବ୍ରଡବ୍ୟାଣ୍ଡ ଉପଭୋକ୍ତା ପାଇଁ କିଛି ନିର୍ଦ୍ଦିଷ୍ଟ ରାଜ୍ୟର ଆଇଏଫ୍ଟିଭି ସେବା ମଧ୍ୟ ଆରମ୍ଭ କରିଛି। ଇଣ୍ଡିଆର ମୋବାଇଲର କନେକ୍ସନ୍ସରେ ଆଇଏମ୍ସି 2024 ସମୟରେ ବିଟିଭି ଏବଂ ଆଇଏଫ୍ଟିଭି ଉଭୟ ବିଏସ୍ଏନ୍ଏଲ୍ର ଘୋଷଣା ଅଂଶ ଥିଲେ, ଯେଉଁଠାରେ କମ୍ପାନୀ ଡାଇରେକ୍ଟ ଟୁ ମୋବାଇଲ (D2M) ଅଫର୍ ସମେତ 7ଟି ଅଭିନବ ସେବା ପ୍ରଚଳନ କରିଥିଲା। ସରକାରଙ୍କର ମାଲିକାନା ଥିବା ଟେଲିକମ୍ କ୍ଷେତ୍ରରେ ଏକ ପ୍ରମୁଖ ବ୍ରାଣ୍ଡ ଭାରତ ସଞ୍ଚାର ନିଗମ ଲିମିଟେଡ୍ (ବିଏସ୍ଏନ୍ଏଲ୍) ଏହାର ଉପଭୋକ୍ତାଙ୍କ ପାଇଁ ଖୁସି ଆଣିଛି, ଯାହା ଏକ ସିଧାସଳଖ ଟୁ ମୋବାଇଲ ଟିଭି ସେବା ଯାହା 450ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ ଆକର୍ଷିତ ପ୍ରଦାନ କରେ। ଓଟିଟି ପ୍ଲେ ସହିତ ସହଭାଗିତାରେ ସରକାର ପରିଚାଳିତ ଟେଲିକମ୍ ଜଏଣ୍ଟ ଏବେ ସାରା ଭାରତରେ ଏହାର ମୋବାଇଲ ଉପଭୋକ୍ତାଙ୍କ ପାଇଁ ଏହି ସୁବିଧା ମାଗଣାରେ ପ୍ରଦାନ କରୁଛି। ବିଏସ୍ଏନ୍ଏଲ୍ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ନିଶ୍ଚିତ କରିଛି ଯେ ମାତ୍ର 99 ଟଙ୍କା ମୂଲ୍ୟର ସବୁଠାରୁ ଶସ୍ତା ଭଏସ୍ ଓନ୍ଲି ପ୍ଲାନର ଉପଭୋକ୍ତାମାନେ ମଧ୍ୟ ମାଗଣାରେ ବିଟିଭି ଉପଭୋଗ କରିପାରିବେ। ଗ୍ରାହକମାନେ ସେମାନଙ୍କର ସ୍ମାର୍ଟଫୋନରେ ଲାଇଭ୍ ଟିଭି ଚ୍ୟାନେଲ ଦେଖିପାରିବେ। ବିଏସ୍ଏନ୍ଏଲ୍ ତା'ର ଗ୍ରାହକଙ୍କ ପାଇଁ ଆକର୍ଷିତ କରିବା ପାଇଁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବନି ବୋଲି କହିଛି। ବିଟିଭି ହେଉଛି ବିଏସ୍ଏନ୍ଏଲ୍ର ଏକ ସିଧାସଳଖ ଟିଭି ମୋବାଇଲ ସେବା, ଯାହା ଗ୍ରାହକମାନଙ୍କୁ 450ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ, ୱେବ୍ ସିରିଜ୍ ଏବଂ ଚଳଚ୍ଚିତ୍ର ଦେଖିବାର ସୁଯୋଗ ପ୍ରଦାନ କରେ। ଏହାର ପରୀକ୍ଷଣ ପର୍ଯ୍ୟାୟରେ କମ୍ପାନୀ 300ରୁ ଅଧିକ ମାଗଣା ଟିଭି ଚ୍ୟାନେଲ ପ୍ରଦାନ କରୁଥିଲା ଏବଂ ବର୍ତ୍ତମାନ ଏହି ସେବା ସମସ୍ତ ବିଏସ୍ଏନ୍ଏଲ୍ ସିମ୍ କାର୍ଡ ସହିତ ସମ୍ପୂର୍ଣ୍ଣ ଭାବେ ସଂଯୁକ୍ତ। ଭାରତୀୟ ଟେଲିକମ୍ ନିୟମ ପ୍ରାଧିକରଣ (TRAI) ଟେଲିକମ୍ କମ୍ପାନୀଗୁଡ଼ିକୁ ସୁଲଭ ଭଏସ୍ ଓନ୍ଲି ପ୍ଲାନ ପ୍ରଚଳନ କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ଏହା ଆସିଛି। ବିଏସ୍ଏନ୍ଏଲ୍ ଉପଭୋକ୍ତାମାନେ ଯେକୌଣସି ବିଏସ୍ଏନ୍ଏଲ୍ ମୋବାଇଲ ପ୍ଲାନ ସହିତ ବିଟିଭି ସମ୍ପୂର୍ଣ୍ଣ ମାଗଣାରେ ଦେଖିପାରିବେ। ଆକର୍ଷିତ କରିବା ପାଇଁ ବିଏସ୍ଏନ୍ଏଲ୍ ତା'ର ଗ୍ରାହକଙ୍କ ପାଇଁ ବିଟିଭି ଲଞ୍ଚ କରିଛି। ଏହି ବୈଶିଷ୍ଟ୍ୟ ବିଟିଭି ଆପ୍ ମାଧ୍ୟମରେ ଉପଲବ୍ଧ, ଯାହା ସ୍ମାର୍ଟଫୋନ୍ ଉପଭୋକ୍ତାମାନେ ଯାତ୍ରା ସମୟରେ ସେମାନଙ୍କ ପ୍ରିୟ ଶୋ ଏବଂ ଚଳଚ୍ଚିତ୍ର ଉପଭୋଗ କରିପାରିବେ। ଗୁଗଲ ପ୍ଲେ ଷ୍ଟୋରରେ ଯାଇ ଆପଣ ଓଟିଟି ପ୍ଲେ ବିଆଇଟିଭି ଡାଉନଲୋଡ୍ କରିପାରିବେ। ଆପ୍ସ ବ୍ୟବହାର କରିବାକୁ ହେଲେ ଆପଣଙ୍କୁ ପଞ୍ଜୀକୃତ ମୋବାଇଲ ନମ୍ବର ଦେଇ ଆପଣଙ୍କୁ ଆପ୍ସ ଲଗ୍ଇନ୍ କରିବାକୁ ପଡ଼ିବ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ।